सुप्रभात पिला माने समस्त को आज वीडियो को स्वागत। तुम झुलना एक बहिर पाठ 3 मुनि देला हसी ए सुंदर चैप्टर टीर प्रश्न उत्तर गुड़िक आलोचना करनबा। ताहले पिला माने एडी देखो एक नंबर आस कथा हेबा। क अमर बाबू केउथिरे बसी बुली बाहरिले। ताहले उत्तर लिखिबो पिला माने अमर बाबू एटी लिखि दउछि तुय माने लिखि नबो। अमर बाबू मोटर गाड़ी रे बसी बुली बाहरिले। ठीक अछि पिला माने अमर बाबू केउथिरे बसी बुली बाहरिले ना अमर बाबू मोटर गाड़ी रे बसी बुली बाहरिले। ताहले ख प्रश्न देछि समस्ते कोन देखि खुशी होउथिले। ताहले उत्तर लिखिबो समस्ते लिखे पिला माने समस्ते मोटर गाड़ी रे झरणा कड़ देई बा झरणा कड़ बाट देई जाउथिबा समय रे बाटरे ज मक्का आदि सबुज खेत को देखी खुशी हेउ थिले। बुझला एमती लिखि नेबो। नेक्स्ट ग बग कोन धरि थिला। ताहले उत्तर बग एट लिखिबो बग माछ धरि थिला। घ माछटी किपरि बंचिला। ताहले उत्तर लिखिबो पिला माने माछटी हठात बग पाटीरू खसी तळे पड़ी गला एवं मुनि ताकू नेई बा माछटी को नेई पिला माने ताकू नेई माने माछटी को नेऊ। ठीक अछि झरणा पानी रे बा झरणा रे लिखि परिबो। झरणा पानी रे छाड़ी देबारू माछटी बंची गला। माछटी एट लिखिबो बंची गला। बुझेला एमती उत्तर लिखि नेबो। नेक्स्ट मुनि काहे की हसिला। ताहले उत्तर लिखिबो मुनि काहे को हसिला। ताहले मुनि माछटी को नेई झरणा रे छाड़ी देबारू माछटी मुनि को चाहिला एवं एट लिखे पिला चाहिला एवं मुनि ताकू देखि हसिला। मुनि ताकू देखि हसिला। ताहले पिला माने 2 नंबर चित्र एट देखो तळे किछि चित्र देइछि हला एई चित्र गुडीकर नाम कहबा जेमति कि मक्का काऊ मग मयूर आउ गछ
म ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦିଅ। ତାହେଲେ म ଅକ୍ଷରରେ ଯେଉଁ ଚିତ୍ର ଗୁଡ଼ିକ ଆରମ୍ଭ ହୋଇଛି ତାକୁ ଆମେ ରଙ୍ଗ ଦେବା। ଠିକ ଅଛି, ତାହେଲେ ଏଠି ଦେଖ ମକା, ଏଠି ମ ଅକ୍ଷର ଆରମ୍ଭ ନା ନାଇଁ, ତେଣୁ ଏଇଠି କଣ କରିବା, ରଙ୍ଗ ଦେବା। ବୁଝିଲା, ତୁମେ ମାନେ ଏମିତି ରଙ୍ଗ ଦେଇ ନବ। ଠିକ ଅଛି, ନେକ୍ସଟ ପିଲାମାନେ ଏଠି କାଉ, ତ କାଉ ମ ଅକ୍ଷରରୁ ଆରମ୍ଭ ନୁହେଁ ନା, ତେଣୁ ଆମେ ରଙ୍ଗ ଦେବା ନାହିଁ। ନେକ୍ସଟ ପିଲାମାନେ ଏଠି ମଗ ହେଲା, ତାହେଲେ ଏଠି ମଗ ଅଛି, ମ ଅକ୍ଷରରୁ ଆରମ୍ଭ, ତେଣୁ ଏଠି ଆମେ କଣ କରିବା, ରଙ୍ଗ ଦେବା। এই ବକ୍ସଟିକୁ ରଙ୍ଗ ଦେବା। ତାପରେ ପିଲାମାନେ ମୟୂର, ତାହେଲେ ମ ଅକ୍ଷରରୁ ଆରମ୍ଭ ନା ନାଇଁ, ମ ଅକ୍ଷରରୁ ଆରମ୍ଭ, ତେଣୁ ଆମେ ଏଠି ରଙ୍ଗ ଦେବା ହେଲା। ଏମିତି ପିଲାମାନେ ରଙ୍ଗ ଭଲସେ ଦେବ ହେଲା। ନେକ୍ସଟ ଏଠି ପିଲାମାନେ ଗଛ ଅଛି, ମ ଅକ୍ଷରରୁ ଆରମ୍ଭ ନୁହେଁ, ତେଣୁ ଏଠି ଆମେ ରଙ୍ଗ ଦେବା ନାହିଁ। ନେକ୍ସଟ ପିଲାମାନେ 3 ନମ୍ବର, ସାଙ୍ଗ ସହ କଥା ହୁଅ, ମ ଅକ୍ଷରରେ ଗୋଲ ବୁଲାଅ। ତାହେଲେ ଏଠି ମ ଅକ୍ଷର ଥିବା କୁ ଆମେ ଗୋଲ ବୁଲେଇବା। ଠିକ ଅଛି, ତାହେଲେ ଯେଉଁ ଗୁଡ଼ିକ ସବୁ ମ ଅକ୍ଷର ଅଛି ଆମେ ତାକୁ ଗୋଲ ବୁଲେଇବା। ତ ଦେଖ ଏଠି ଚ ଅଛି, ଗୋଲ ବୁଲେଇବାନି, ଏଠି ମ ଅଛି, ତେଣୁ ମରେ ଗୋଲ ବୁଲେଇବା। ଏଠି ବି ମ ଅଛି, ଗୋଲ ବୁଲେଇବା। ଏଠି ବି ଦେଖ ମ ଅଛି, ଗୋଲ ବୁଲେଇବା। ପୁଣି ଏଠି ବି ନେକ୍ସଟ ମ ଅଛି, ତାହେଲେ ଏଇଠି ମଧ୍ୟ ମ ଅଛି, ଏଗୁଡ଼ିକ ଆମେ ଗୋଲ ବୁଲେଇ ନେଲେ। ଠିକ ଅଛି, ତାପରେ ଆଗକୁ ଯିବା 4 ନମ୍ବର, ଦେଖି ଦେଖି ଲେଖିବା। ତାହେଲେ ପିଲାମାନେ ଆମେ ଏଠି ଦେଖି ଦେଖିକିନି କଣ କରିବା, ଲେଖିବା। ତ ଏଠି ଦେଖ ମ ଏମିତି ଆରମ୍ଭ ହେଇଛି, ଏମିତି ଲେଖା ହେଲା। ତାହେଲେ ପିଲାମାନେ ତମାନେ ଏମିତି ମ 1 ରୁ ଆରମ୍ଭ କରି ଏଇଠୁ ଏମିତି ବୁଲେଇବ ହେଲା, 3 ରେ ଏଠି। ତାହେଲେ ଆମେ ଏମିତି ମ ତୁମେ ମାନେ କଣ କରିବ, ଲେଖିବ ହେଲା। ତୁମେ ମାନେ କଣ କରିବ, ଏମିତି ମ ଲେଖିବ। ଭଲ ଅକ୍ଷର ପିଲାମାନେ କରିକି ଲେଖିବ। ତାହେଲେ ବାକି ଗୁଡ଼ିକ ଏମିତି କରିବା। ଠିକ ଅଛି, ନେକ୍ସଟ ଆଗକୁ ଯିବା। 5 ନମ୍ବର, ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ ଚିହ୍ନ ଦିଅ। ଗ ଅକ୍ଷରରୁ, ତାହେଲେ ଏଟା ଗଛ, ଏଠି ଠିକ ଚିହ୍ନ ଦେବା। ଏଠି ଦେଖ ପିଲାମାନେ ନଟୁ, ଏଟା ଏଠି ଆମେ ଦବା ନାହିଁ, ତାହେଲେ ଏଠି ଘୋଡ଼ା ଦବା ନାହିଁ, ତାହେଲେ ଏଠି ଗରା ଅଛି, ତେଣୁ ଏଠି ଠିକ ଚିହ୍ନ ଦେବା ହେଲା। ତାହେଲେ ଇଏ ଗରା ଠିକ ଚିହ୍ନ ନୁହେଁ, ଗରୁ ଆରମ୍ଭ, ଏଇଟା ପିଲାମାନେ ଗ, ଏଟା ଠିକ ଚିହ୍ନ ଦେବା ହେଲା, ଏଠି ଠିକ ଚିହ୍ନ ଦେବା। ତ ଏଇଟା ଘୋଡ଼ା ଯେହେତୁ ଏଠି ଦବା ନାହିଁ ଠିକ ଚିହ୍ନ ହେଲା। ଏଟା ଯେହେତୁ ନଟୁ ଅଛି, ଏଠି ମଧ୍ୟ ଦେବା ନାହିଁ। ନେକ୍ସଟ 6 ନମ୍ବର, ଗ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ତାହେଲେ ଗ ଅକ୍ଷର ଦେଖ ଏଠି ଗ ଅଛି, ଏଠି ଗ ଅଛି, ଏଠି ଗ ଅଛି, ତୁମେ ମାନେ এইଭଳି ଭାବରେ ଗୋଲ ବୁଲେଇ ନବ। ଠିକ ଅଛି, ନେକ୍ସଟ 7 ନମ୍ବର, ଦେଖି ଦେଖି ଲେଖିବା। ତାହେଲେ ପିଲାମାନେ ଏଇ ଗ ଅକ୍ଷରଟିକୁ ଆମେ ଦେଖି ଦେଖିକି ଲେଖିବା। ତାହେଲେ ଏମିତି ବୁଲେଇକି ଏଠି ଲେଖିବ ହେଲା। ତ ଏଠି ଗୋଟେ ଦେଇ ଦେଇଛି, ବାକି ଗୁଡ଼ିକ ତୁମେ ମାନେ କରିବ। ଏଠି ବାକି ଗୁଡ଼ିକ ପିଲାମାନେ ତୁମେ ମାନେ କରିନେବ। ଯେତେ ବହୁତ ଲେଖିବ ଅକ୍ଷର ଭଲ ହବ ହେଲା, ତେଣୁ ସବୁବେଳେ ଲେଖିବା ପାଇଁ ଅଭ୍ୟାସ କରିବ। 8 ନମ୍ବର, ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ ଚିହ୍ନ ଦେବ। ତାହେଲେ ର ଅକ୍ଷରରୁ, ଏଇଟା ହଉଛି ରଥ ନା ନାଇଁ, ତେଣୁ ଏଠି ର ଅକ୍ଷରରୁ ଆରମ୍ଭ, ଏଠି ଦେବା ଠିକ ଚିହ୍ନ। ତାହେଲେ ଏଠି ଦେଖ ପିଲାମାନେ ରସୁଣ, ଠିକ ଚିହ୍ନ ଦେବା। ଏଠି ତ ଦେଖ ଅରଖ, ର ଅକ୍ଷରରୁ ଆରମ୍ଭ ନୁହେଁ, ତେଣୁ ଆମେ ଠିକ ଚିହ୍ନ ଦେବାନି। ତାପରେ ଦେଖ ଏଠି ରକେଟ ପିଲାମାନେ, ତେଣୁ ର ଅକ୍ଷରରୁ ଆରମ୍ଭ, ଏଠି ଆମେ ଠିକ ଚିହ୍ନ ଦେବା ହେଲା। ନେକ୍ସଟ ପିଲାମାନେ 9 ନମ୍ବର, ସାଙ୍ଗ ସହ କଥା ହୋଇ ର ଅକ୍ଷର ଚାରିପଟେ ଗୋଲ ବୁଲାଅ। ତାହେଲେ ର ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଏଠି ଦେଖ ବୁଲେଇ ନେଉଛି, ତୁମେ ମାନେ ବୁଲେଇ ନବ ଗୋଲ ହେଲା। ଏମିତି ତୁମେ ମାନେ ଗୋଲ ବୁଲେଇ ନବ। 10 ନମ୍ବର, ଦେଖି ଦେଖି ଲେଖିବା। ତାହେଲେ ର ଅକ୍ଷରକୁ ଦେଖି ଦେଖିକି ଲେଖିବା। ବୁଝିଗଲା, ତାହେଲେ ଏଠି ଏମିତି ଲେଖା ହେଇଛି, ଗୋଟେ ଲେଖା ହେଇଛି, ଆଉ ବାକି ଗୁଡ଼ିକ ଏଇଗୁଡ଼ିକ ଆମେ ଯୋଡ଼ିବା। ତୁମେ ମାନେ ଲେଖି ନବ ହେଲା, ଏମିତି ଲେଖିନେବ। ତାହେଲେ 11 ନମ୍ବର,
ଆସ ତଳ ଶବ୍ଦ ଗୁଡ଼ିକ ପଢିବା। ତାହେଲେ ପଢିବ ଚଟ, ଚମ, ମଗ, ଚର, ଗରମ, ମଗର, ଟଗର, ମଟର। 12 ନମ୍ବର ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢିବା। ତାହେଲେ ଦେଖ ଏଠି ଟଗର, ଏଠି ଲେଖିବ ଟଗର, ମଟର, ମଟର, ମଗର, ମଗର। 13 ନମ୍ବର ଚିତ୍ର ଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ଅ ଧ୍ୱନିରୁ ଆରମ୍ଭ ସେଇ ଚିତ୍ର ତଳେ ରଙ୍ଗ ଦିଅ। ତାହେଲେ ପିଲାମାନେ ରଙ୍ଗ ଦେବା ଅ ଧ୍ୱନିରୁ ଆରମ୍ଭ ହେଲା। ତାହେଲେ ତ ସବୁ ପିଲାମାନେ ଦେଖ ଅରଖ, ଅଙ୍ଗୁରୁ, ଅସରପା, ଅଦା। ତାହେଲେ ଏଗୁଡ଼ିକ ରଙ୍ଗ ଦେବ। ତାହେଲେ ଏଠି ଦେଖ ରଙ୍ଗ ଦେଇ ଦଉଛି, ତୁମେ ମାନେ ରଙ୍ଗ ନବ। ହେଲା, ଭଲସେ ତୁମେ ମାନେ ରଙ୍ଗ ଦେବ ସଜେଇକିନି। पूरा साइज करके पिला माने देव रंग, बुझेला। आ गोटे लास्ट पिला माने अदा। ताहले अदा को रंग देबा, तुम माने अलगा रंग मध्य कलर यूज कर परिबो हैला। मो पाखरे एटी ए रंग सब अवेलेबल अछि, तेणु ए रंग दे देली, तुम माने अलगा रंग दे दबो। बुझेला, अलगा रंग नले ए रंग थिले दे परिबो। बुझेला पिला माने देखो अरख हैला, एटी होची पिला माने एटा होची अरट हैला, एटा होची अंगूर, असरपा, अदा। बुझेला। नेक्स्ट 14 नंबर अ अक्षर रे गोल बुलेला। पुणी पिला माने अ अक्षर रे गोल बुलेबा। ताले देखो एटी अ अक्षर सब गोल बुले नउची, तुम माने गोल बुले नबो। एमती गोल बुले नबो। बुझेला। आगु को जिबा 15 नंबर आस देखि देखि लिखिबा। ताले अ को एटी देखि देखि तुमे लिखिबो। बुझेला। एटी अ लिखि देछि, एटी गोटे दे देछि, आ बाकी एटी बिंदु तुमे माने जोड़ीबो हैला। तुम माने पेन रे लिखिबो भलो हबो, पेंसिल रे नले हैला। एमती लेखि नबो। 16 नंबर सांग सह कथा होई विद्यालय को जिबा पई तଳ ଚିତ୍ରରେ ରାସ୍ତା ଖୋଜି ବାହାର କର। ତାହେଲେ ପିଲାମାନେ ଏଇଠି ଦୁଇ ଜଣ ସାଙ୍ଗ ଯାଉଛନ୍ତି, ଦେଖ ଏଇ ବାଟ ଦେଇକି ଯିବେ, ଏଇ ବିଦ୍ୟାଳୟକୁ ଯିବେ। ତାହେଲେ ଆମେ ବାଟ କହିବା, ଦେଖ ଏଗୁଡ଼ା ବାଟ ବିଭିନ୍ନ ପ୍ରକାର ଅଛି। ତାହେଲେ ଠିକ ବାଟ କୋଉଟା ବାଛିକି ଲେଖିବା ହେଲା। ତ ଏଇଠି ଦେଖ ବାଛି ଦଉଛି, ତୁମେ ମାନେ ଲେଖିବ। ତାହେଲେ ଏଇଠୁ ପ୍ରଥମେ ଗଲେ ଏଇଠିକି, ତାପରେ ଏମିତି ଯିବେ, ଏଇଠିକି ଯିବେ, ପୁଣି ଏଇଠିକି ଆସିଲେ ହେଲା, ପୁଣି ଏଇଠିକି ଆସିବେ ହେଲା, ପୁଣି ଏଇଠିକି ଆସିବେ, ପୁଣି ଏଇଠିକି ଆସିବେ, ଏମିତି ଆସିକିନି ହେଲା, ପୁଣି ଏମିତି ଆସିକିନି, ପୁଣି ଏମିତି ଆସିକି ଏମିତି ବିଦ୍ୟାଳୟକୁ ଯିବେ। ବୁଝିହେଲା। ତୁମେ ମାନେ ତୁମ ବହିରେ ଏମିତି ଚିତ୍ର କରିନେବ, ବାଟ ଦର୍ଶେଇ ନେବ। ବୁଝିହେଲା। କେତେ ମଜା ଲାଗିଲା ନାଇଁ। ନେକ୍ସଟ ଆଗକୁ ଯିବା। ତାହେଲେ ପିଲାମାନେ ଏଇଠି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ମାନଙ୍କର ଆଉ ଗୋଟେ ଆରମ୍ଭ ହେଇଯାଇଛି ହେଲା। ତାହେଲେ ପିଲାମାନେ ମୁନି ଦେଲା ହସି ଚାପ୍ଟରର ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝି ପାରିଲ କି ନାହିଁ ମୋତେ କମେଣ୍ଟ ରେ ଜଣେଇବ। ଆଉ ତୁମର ସୁନ୍ଦର ସୁନ୍ଦର ନାମ ମଧ୍ୟ କମେଣ୍ଟ ରେ ଜଣେଇବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍। ଆଜି ପାଇଁ ରହୁଛି। ଥ୍ୟାଙ୍କ ୟୁ।